ଆଜିର କାର୍ଯ୍ୟକ୍ରମ ଥିଲା, ଆମେ ଗୋଟେ ସର୍ଭେ କରିଥିଲୁ ଓଡ଼ିଶାରେ, ପୁରା ଓଡ଼ିଶାରେ 109 କନଷ୍ଟିଚୁଏନ୍ସିକୁ ଗଲୁ, 10,400 ଲୋକଙ୍କର ମତାମତ ନେଲୁ ଆମେ। ମତାମତ କାହା ଉପରେ ନିଆଗଲା କି ଓଡ଼ିଶା ସରକାର ଯେଉଁ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସ୍ ଅଛି, ସ୍ୱାସ୍ଥ୍ୟ ଉପରେ ହେଉ, ଏଜୁକେସନ୍ ଉପରେ ହେଉ, କିମ୍ବା ଇନଫ୍ରାଷ୍ଟ୍ରକ୍ଚର୍ ହେଲା, ଆଇଟି ଉପରେ, ସବୁ ଉପରେ ଆମେ ପବ୍ଲିକ୍କୁ ପଚାରିଥିଲୁ କି ସେମାନଙ୍କର କ'ଣ ମତ, ସେମାନେ କେତେ ଖୁସି ଅଛନ୍ତି, ସେମାନଙ୍କ ଯେଉଁ ସରକାର ଯେଉଁ ସର୍ଭିସ୍ ଦେଉଛନ୍ତି ସେଇଟା ତାଙ୍କ ପାଖରେ ପହଞ୍ଚୁଛି ନାହିଁ, ସେ ଉପରେ କେବେ ଖୁସି ଅଛନ୍ତି ନା ନାହିଁ, ତା'ର ଫାଇଣ୍ଡିଂ ଆମେ ବାହାର କରିଥିଲୁ। ତାରି ବେସିସ୍ରେ ଯେଉଁ ରିପୋର୍ଟ ଆମେ ରିଲିଜ୍ କଲୁ, ତା ପାଇଁ ଆମେ ଚାହୁଁଥିଲୁ ଗୋଟେ ଗଣମାଧ୍ୟମ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ। ରିପୋର୍ଟ ଆସିଛି, ମୁଁ ଯଦି ଆପଣଙ୍କୁ କହିବି, 66% ଲୋକ ଚାହୁଁଛନ୍ତି କି ନବୀନ ପଟ୍ଟନାୟକ ନେକ୍ସଟ ଗଭର୍ଣ୍ଣମେଣ୍ଟ ବନାନ୍ତୁ। 72% ଲୋକ ସରକାରର କାର୍ଯ୍ୟକାରିତା ଉପରେ ଖୁସି ଅଛନ୍ତି, ପ୍ଲସ୍ ଏ ଦୁଇଟା ହେଲା ଗୋଟେ ବଡ଼ ଫାଇଣ୍ଡିଂ। ସିମିଲାର୍ଲି ଆମେ 10 ସେକ୍ଟର ଉପରେ ସର୍ଭେ କରିଥିଲୁ, ଏଜୁକେସନ୍ ହେଇଗଲା, ହେଲ୍ଥ କେୟାର୍ ହେଲା, ଏଗ୍ରିକଲଚର୍ ହେଇଗଲା, ଆଇଟି, ରୋଡ଼ ଇନଫ୍ରାଷ୍ଟ୍ରକ୍ଚର୍, ସ୍ପୋର୍ଟ୍ସ, ଏମିତି କରି 10 ଆମେ ଇଣ୍ଡଷ୍ଟ୍ରି ଥିଲା, 10 ସେକ୍ଟର ଥିଲା। ତା'ପରେ ଯାଇ ଲୋକଙ୍କୁ ପଚାରିଥିଲୁ କି ଏଇ ଯେଉଁ ଗତ ପାଞ୍ଚ ବର୍ଷ ଭିତରେ ଏଇ ସେକ୍ଟରରେ କ'ଣ ଉନ୍ନତି ହେଇଛି, ଆପଣମାନେ କିଛି ଉନ୍ନତି ଦେଖିଛନ୍ତି ନା ନାହିଁ, ଯଦି ଦେଖିଛନ୍ତି କେଉଁ କେଉଁ ଏରିଆରେ ଆପଣ ଉନ୍ନତି ଦେଖିଛନ୍ତି। ଆଉ ସେଥିରେ ପ୍ରାୟ ସବୁ ଯେଉଁ 10 ସେକ୍ଟର ଥିଲା ଆମର, ସେ ସବୁ ସେକ୍ଟରରେ ପାଖାପାଖି 55-58%ରୁ ଏବଭ୍ ଲୋକମାନେ ଖୁସି ବୋଲି ଚାହୁଁଛନ୍ତି ରିପିଟ୍ ଗଭର୍ଣ୍ଣମେଣ୍ଟ, କରେକ୍ଟ। 44% ଯେଉଁ ଚାହୁଁନାହାନ୍ତି ଯେଉଁ ଥିଲା, ସେଥିରେ କିଛି ଥିଲା ନ୍ୟୁଟ୍ରାଲ, ମୁଁ ଆପଣଙ୍କୁ ରିପୋର୍ଟ ଦେଖିକି କହିପାରିବି, କିଛି ଥିଲା ନ୍ୟୁଟ୍ରାଲ, ଆମେ କିଛି ଜାଣିନୁ ଆଜ୍ଞା, କିଛି ଲୋକ ଥାନ୍ତି ଆପଣ ପଚାରିବେ, ତାଙ୍କ କ୍ୱେଶ୍ଚନ୍ କରିବା ଆଚ୍ଛା ମୁଁ ଜାଣିନି କିଛି, ପ୍ଲସ୍ ଯେଉଁମାନେ ଆମେ ପଚାରିନଥିଲୁ କି ସେମାନେ କ'ଣ କରିବେ, ଯେଉଁମାନେ ଜାଣିଛନ୍ତି ସେମାନେ କହିଲେ 66% ସେମାନେ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଆସିବ ବୋଲି। ମନେକରନ୍ତୁ କିଛି ପରସେଣ୍ଟ ମୁଁ ଆପଣଙ୍କୁ ରିପୋର୍ଟ ଦେଖିକି କହିଦେଉଛି ଏକ୍ଜାକ୍ଟଲି କି ଆଚ୍ଛା, ଆମେ କ୍ୱେଶ୍ଚିନ୍ ପଚାରିଥିଲୁ କି ଡୁ ୟୁ ୱାଣ୍ଟ ନବୀନ ପଟ୍ଟନାୟକ ଟୁ ଫର୍ମ ଦ ନେକ୍ସଟ ଗଭର୍ଣ୍ଣମେଣ୍ଟ, ରିପୋର୍ଟରେ ଆସିଲା 66% ଟୁ ସେମାନେ କହିଲେ ୟେସ୍, ନୋ କହିଲେ 20.21.9%, ମିନ୍ସ କ୍ଲୋଜ୍ ଟୁ 22%, ଦେ ସେଡ୍ କି ଆମେ ଚାହୁଁନୁ, ଆଉ ଡୋଣ୍ଟ ନୋରେ ଥିଲେ 20%, ମାନେ 12%, ରାଇଟ୍। ଆଉ ଆମେ ୟାକୁ ପଚାରି ତୁମେ କାହିଁକି ଚାହୁଁନୁ, ଉଦ୍ଦେଶ୍ୟ ଆମର ସେୟା ନଥିଲା, ଆମର ଉଦ୍ଦେଶ୍ୟ ନଥିଲା କି ସର୍ଭେଟା ପ୍ରଭାବ ପକାଉ, ଇମ୍ପାକ୍ଟ କରୁ ବୋଲି। ଆମେ ଚାହୁଁଥିଲୁ ବିକାଶ, ସର୍ଭେ ଇଲେକ୍ସନ୍ ପୂର୍ବରୁ ବହୁତ ଥାଏ କି ଲୋକମାନେ ତାଙ୍କର ବହୁତ କମ୍ପ୍ଲେନ୍ ବି ଥାଏ କିମ୍ବା ଖୁସି ଥାଆନ୍ତି, ସେମାନେ ସରକାର ପାଖରୁ ପହଞ୍ଚି ପାରନ୍ତିନି, ଗାଁ ଗହଳି ଲୋକମାନେ ସେମାନେ ପହଞ୍ଚି ପାରନ୍ତି, ତାଙ୍କର ଯାହା ଇଚ୍ଛା ଥିଲେ, ଇଟ୍ସ ଏ କମନ୍ ସର୍ଭେ। ଆମେ 109 କନଷ୍ଟିଚୁଏନ୍ସି ଗଲୁ, 10,400 ରାଣ୍ଡମ୍ ଲୋକଙ୍କୁ ପଚାରିଲୁ, କିଏ କେଉଁଠି ଚା ପିଉଛି, କିଏ ଦୋକାନରେ ବସିଛି, କିଏ ଗଛ ବସିଛି, ତାସ୍ ଖେଳୁଛି, ଏମାନେ ସମସ୍ତଙ୍କୁ ପଚାରିଲା, ସେମାନଙ୍କୁ କୁହାଗଲାନି କି ଆମେ କେଉଁଠୁ ଆସିଛୁ। ଆମେ କହିଲୁ ଆମେ ଗୋଟେ ମିଡ଼ିଆ, ଦିଲ୍ଲୀ ବେସ୍ଡ ମିଡ଼ିଆ, ଆମେ ଗୋଟେ ସର୍ଭେ କରୁଛୁ, ତୁମର ଯାହା ଓପିନିଅନ୍ ଅଛି ଦିଅ। ସେମାନଙ୍କୁ ଜଣାପଡ଼ିଲାନି କି ଆମେ କାହାର ଆଫିଲେଟେଡ୍, କି ବିଜେଡ଼ି ତରଫରୁ ଆସିଛୁ, ବିଜେପି ତରଫରୁ ଆସିଛୁ, କଂଗ୍ରେସରୁ ଅଛୁ, ଇଣ୍ଡିପେଣ୍ଡେଣ୍ଟ ଅଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।